ଦେଖିପାରିବେ ଆମ୍ଲ ଖଟା, ତାପରେ ସ୍ପେଶାଲ ଶାଗ ଆଉ ସ୍ପେଶାଲ ଡାଲି। ଦେଖିପାରିବେ ପୁରା ଡାଲି ପୁରା ଏକ ନମ୍ବର। ଆଉ ଆମ୍ଲ ଖଟା ତ ଖାଇବ ମାନେ ଚାଟିକି ମାରିଦେବ। ଆଉ ଲଙ୍କା ତ କହିଲେ ଥରେ ଯଦି କାମୁଡ଼ିବ କଂସା ଫଙ୍କା। ଭାତ ଆଉ ଡାଲି ଆଉ ଶାଗ ଆମ୍ଲ ଖଟା ଆଜି ରବିବାର ଦିନ ପୁରା ସ୍ପେଶାଲ ଖାଇବା ହେଇଛି। ଆପଣମାନେ କେବେ ବି ଖାଇଥିବେନି, ଥରେ ଖାଇକି ଦେଖ, ତାପରେ ମୋତେ ଜଣେଇବ ଖାଇବା କେମିତି ଆଇଟମ୍ଟା, ଖାଇବା ଆଇଟମ୍ଟା କେମିତି ହେଇଛି ଆଉ ଟେଷ୍ଟଟା କେମିତି ହେଇଛି। ଆପଣ ଥରେ ଖାଇକି ଦେଖ, ବାରମ୍ବାର ମୋ କଥା ଭାବୁଥିବେ ଯେ ଭାଇଟା ଠିକ୍ କହୁଥିଲା ବୋଲିକି, ଯେ ଖାଇବା କେମିତି ହେଇଛି ବୋଲି। ପୁରା ଏକ ନମ୍ବର ଖାଇବା ସଣ୍ଡେ ଦିନ। ଆଉ ରାତିର ଦେଖିବା ମଟନ୍ ହେଲେ ଚିକେନ୍ ଆଣିବା, ଖାଇ ପିଇକି ପୁରା ଆରାମସେ ରହିବା ଆଉ ପୁରା ଏନ୍ଜୟ କରିବା ରାତିରେ। ଖରା ପାଗଟା ନା, ସେଇପାଇଁ ଭଲ ସାଦା ଖାଇବା ହେଇଛି। ଆଉ ଦେଖିପାରିବେ ଖାଇବାଟା କେଉଁ ଷ୍ଟାଇଲ୍ ରହିଛି। ଆଉ ଏଇଟା ଲଙ୍କାଟା ତ ଲଙ୍କାଟା ଖାଲି ଆଗରେ ଲଙ୍କାଟା ଦେଖାଯାଉଛି, ଆଉ ଖାଲି ଖାଇବ ନା ଲଙ୍କା ତେନ୍ତୁଳି ଖଟା। ଆରେ ମଜା, କେତେ ମଜା ଲାଗୁଛି ଖାଇବାଟା। ଖାଇବା ଯଦି ଆସ ଖାଲି ଖାଇତେ ରହିଯିବ। ଥରେ ଯଦି ଖାଇବ ବାରମ୍ବାର ଖାଇତେ ମନ, ଏକ ନମ୍ବର ଖାଇବା। ଆଉ ଭିଡ଼ିଓ ଯଦି ଭଲ ଲାଗେ ହେଲା। ଡାଲି ତ ଭାବି ପାରିବନି, କାଠର ରୋଷେଇ କରାହେଇଛି, ପୁରା ପିଓର ଖାଇବା। ଆମର ଗ୍ୟାସ୍ର ଖାଇବା ଟୋଟାଲି ହୁଏ ନାହିଁ, ଖାଲି କାଠର ରୋଷେଇ କରାହେଇଛି। ଖାଲି ଟେଷ୍ଟ ମାନେ ଖାଲି ମାରିଦେବ, ଖାଲି ଗୋସ୍ ଫୋସ୍ ଖାଇଦେବ, ଜାଣିପାରିବ ପେଟ ଏମିତି ଫୁଲ୍ ହେଇଯିବ। ଗ୍ୟାସ୍ ଖାଇବା ଯେତେ ଖାଇଲେ ବି ପେଟ ଫୁଲ୍ ହେବନି, ଆଉ ଦେହ ଭଲ। ମୁଁ ତ ଜାଣିନାହିଁ ଗ୍ୟାସ୍ର ଖାଇବା କାହାର କେମିତି। ଆମ ଗରିବ ଲୋକ, ଆମେ କାଠରେ ଆମେ ରୋଷେଇ କରିବା ଖାଇବା ଆମର ଇଣ୍ଟରେଷ୍ଟ ସେଇଟା। କାଠରେ ରୋଷେଇ କରି ଆମେ ସବୁ ଖାଇ। ଆଉ କିଛି କହିବା, ପୋଇ ତ ବାହାରି ପାରିବନି। ପୋଇ ଗଛ ଲଗା ହେଇଛି, ତା ଡାଳ ଏମିତିକା ହେଇଛି, ଦେଖିଲେ ଦେଖିତେ ରହିଛୁ। ପୋଇ ସେପାଇଁ ଆମ ଫେଭରେଟ୍ ହେଲା ଶାଗ ଭିତରେ ପୋଇ ଶାଗ। ଆଉ ତ ଅଲଗା ଶାଗ ଏଇଠି ଟାଉନରେ ଲୋକ କିସ କିସ କହିଦେବେ, ବୁଝିପାରିବ ନାହିଁ। ସେଇପାଇଁ ଶାଗ ଲଗା ହେଇଛି ପୋଇ ଗଛ। ଯେତେବେଳେ ମନ ହେଉଛି ଯାଅ ତୋଳି ଆଣ, ରୋଷେଇ କର ଆଉ ଖାଉ ନା। ଆଉ କିସ କହିବି, ଏଇଭଳିଆ ଦୁଃଖ ସୁଖର କଥା। ସମସ୍ତେ ମାନେ ସୁଖରେ ଥିବେ, ସମସ୍ତଙ୍କର ଦୁଃଖ ବି ଅଛି, ସୁଖ ବି ଅଛି, ଆଉ ଭଲ ପାଇବା ଭଲ ମନ୍ଦ ଖରାପ ସମସ୍ତଙ୍କର ଅଛି। କେହି କହିବେନି ମୁଁ ନି ଏକଲା ପୁରା ଭଲରେ ଅଛି ବୋଲି। ମନ ଭଲ ବି ଥିବ, ଦୁଃଖ ବି ଥିବ, ସୁଖ ବି ଥିବ। ଆଉ କିଛି କହିବି, ସମସ୍ତେ ସେମିତି ଥିଲେ ଆଉ ମୁଁ ବି ସେମିତି ଅଛି। ଆଉ ମୋତେ ବି ଦୁଃଖ ଲାଗୁଛି ଯେ ଆଜି ଶାଗ ତରକାରୀ ଏତେ ଟେଷ୍ଟ ହେଇଛି, ତେବେ ବି ମନଟା ଦୁଃଖ ଲାଗୁଛି। କି ପାଇଁ ନା ନା ଆମ ରୁମ୍ ପାଖରେ ଜଣେ ମାଗୁଥିଲା, ତାକୁ ଆମେ ଦେଲେ ନାହିଁ, ସମସ୍ତେ ଖାଇଦେଲେ, ତା ବେଳକୁ ସରିଗଲା। ଠିକ୍ ଅଛି, ଆମ୍ବ ଖଟା ଟିକେ ମାରିଦେ ନାଇଁ କି, ଶାଗ ମନ ଦୁଃଖ କରନି। କାଲି ଦେଖିବ ସୋମବାର ଆଉ ଥରେ ଶାଗ ବନେଇଲେ ଦିଆଯିବ। ଆଉ ସେ ମନ ଦୁଃଖ କଲେ, ସେ ପାଇଁ ଟିକେ ମନ ଦୁଃଖ ହେଇଛି। ଶାଗ ତରକାରୀ ମାଗିଥିଲା, ସେ ତାକୁ ଦିଆଗଲାନି, ଆମେ ଖାଇଦେଲୁ। ମୋ ଭାଗଟା ଥିଲା, ମୁଁ ଅଧା ଖାଇଥିଲି। ମୁଁ ଭାବୁଛି ଟିକେ ଦେବି ବୋଲି, ସିଏ କହୁଛି ନା କଣ ମୁଁ ଖାଇଲି ସେ। ଠିକ୍ ଅଛି, ଆମ ଖଟା ଆମରି ଖଟା, ଆମରି ଖଟା ନା ଆମ୍ବ ଖଟା ସେଇଟା ଗୋଟେ ସେମ୍ ନା, ସେଇଟା ଦିଆ ଦେଇଗଲା। ଆଉ ଖାଇତା ସୋମବାର ଦିନ ଫେର ପୋଇ ଗଛକୁ କାଟାଯିବ, ଶାଗ ବନାଯିବ। ଠିକ୍ ଅଛି ସାଙ୍ଗମାନେ, ସମସ୍ତେ ବହୁତ ଭଲରେ ଥିବ, ମୁଁ ବି ବହୁତ ଭଲରେ ଅଛି। ନେକ୍ସଟ ଭିଡ଼ିଓକୁ କିସ୍ତ କହିବି, ନେକ୍ସଟ ଭିଡ଼ିଓକୁ ଆପଣମାନେ ଏଇଭଳିଆ ମୋ ସାଥିରେ ଲାଗିକି ଥିଲେ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କର ଯଦି ଭଲ ପାଇବା ଥିବ, ମୁଁ ନେକ୍ସଟ ଭିଡ଼ିଓକୁ ଚେଷ୍ଟା କରିବା ଆଣିବାକୁ। ଆଉ ଆମେ ନୂଆ ବ୍ଲଗ୍ କରାହେଉଛି, ଆପଣଙ୍କର ଭିଡ଼ିଓ ଏଡ଼ିଟିଂ ଚାଲିଛି, ପୁରା ଧମାଲ ଧମାଲ କମାଲ ଭିଡ଼ିଓ। ଭାବି ପାରିବନି, ନୂଆ ଆମେ ଛାଡ଼ା ହେଇନି, ଛାଡ଼ିବାକୁ ଆମେ ଯାଉଛେ। ନୂଆ ଖୋଲା ହେଇଛି ପାଇଁ ମତଲବ ମନ ଦୁଃଖ ଲାଗୁଛି ଯେ ଭିଡ଼ିଓ ମାନେ ଦେଖିବେ ନ ଦେଖିବେ ସାଙ୍ଗମାନେ, ସେ ସେଇ ଖରାପ କହିବେ କି ଭଲ କହିବେ ଆମେ ତ ଜାଣିନେ। ଲେକିନ୍ ଆମେ ଛାଡ଼ିବା। ଆଉ ଭିଡ଼ିଓ ଆପଣ କେବେ ବି ଦେଖିଥିବେନି ସେମିତି ଭିଡ଼ିଓ, ଦେଖିତେ ରହିଯିବେ। ସବୁଠୁ ମତଲବ ସମସ୍ତଙ୍କର କହିପାରେନି ଭଲ କି ଖରାପ ହେବ, ସେଇଟା ସମସ୍ତେ ଆମ ସାଥିରେ ଲାଗିକି ଅଛନ୍ ଭାଇ ଭଉଣୀମାନେ, ସମସ୍ତେ କହିବେ ଭଲ କି ଖରାପ। ସେଇଟା ମୁଁ ଦେଖିଲା କହିପାରେନି ଭଲ କି ଖରାପ, ଦେଖିବା। ଆଉ ଆମମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଯଦି ତୁମ ଭଲ ପାଇବା ଥିବ ନେକ୍ସଟ ବ୍ଲଗ୍କୁ ଚେଷ୍ଟା କରିକି ଆଣିବା ପାଇଁକି। ଜୟ ଜଗନ୍ନାଥ।